ହ୍ୟାଲୋ। ଏହା ପୂର୍ବ ଦୁଇଟି ଏକ ଭିଡ଼ିଓରେ ମୃତାତ୍ମା କିଭଳି ଆସି ରୁଟି ଡାଲମା ଖାଇକି ଥରେ ଯାଇଥିଲା, ଦ୍ୱିତୀୟ ଭାଗରେ କେମିତି ରୁଟି ମାଂସ ତରକାରୀ ଖାଇକି ଯାଇଥିଲା ସେ ବିଷୟରେ ମୁଁ କହିସାରିଛି। ଏଇଟା ହେଉଛି ତାର ତୃତୀୟ ଏବଂ ଶେଷ ଭାଗ। ପୁରୀ ମାର୍କେଟ ଛକ ପାଖରେ ଥିବା ଦଇତାପଡ଼ା ସାହିରେ ପ୍ରମୋଦ ମହାନ୍ତି ବୋଲି ଜଣେ ଭଦ୍ରଲୋକ ରହୁଥିଲେ, ଯିଏ ମୁଁ ସେଣ୍ଟ୍ରାଲ ସ୍କୁଲରେ ପଢ଼ିଲା ବେଳେ ଆମର ହେଡ୍ କ୍ଲର୍କ ଥିଲେ। ଇଏ ତାଙ୍କରି ଜୀବନର ଘଟଣା ଏବଂ ଆମ ସମୟର ଆଖି ଦେଖା ଘଟଣା। ଆର ପୂର୍ବ ଭିଡ଼ିଓରେ କହିଛି, ଦୁଇଟାକ ଭିଡ଼ିଓରେ କହିଛି, ପ୍ରମୋଦଙ୍କ ବାପା ମରିବାର 2-3 ମାସ ପରେ କେବଳ ପ୍ରମୋଦ ବାବୁଙ୍କ ସ୍ତ୍ରୀଙ୍କ ଶରୀର ଭିତରକୁ ପଶି ଆସିଥିଲେ ଏବଂ ପ୍ରଥମ ଥର ଯେତେବେଳେ ଆସିଥିଲେ ସେ ବିଡ଼ି ମାଗିଥିଲେ ଟାଣିବା ପାଇଁ। ବିଡ଼ି ଟାଣି ସାରିଲା ପରେ ପ୍ରମୋଦ ବାବୁ ଯେତେବେଳେ ବିରକ୍ତିରେ କହିଥିଲେ, ବାପା ତୁମେ ତ ମରିଯାଇଛ, ପୁଣି କାହିଁ ଆସୁଛ ଅଯଥା? ନା ନାଇଁ, ତୁ କିଛି ବିରକ୍ତ ହନି, ମୁଁ ତୋ ବାପା ଆସିଛି, ମୁଁ ବି ରହିବିନି, ଚାଲିଯିବି, ତୁ ମୋତେ ଟିକେ ବିଡ଼ି ଦେ, ମୁଁ ଟିକେ ଟାଣିଦିଏ। କାରଣ ପ୍ରମୋଦଙ୍କ ବାପା ବିଡ଼ି ଟାଣିବାକୁ ଭଲ ପାଉଥିଲେ। ବିଡ଼ି ଟାଣିଲା ପରେ ପ୍ରମୋଦ କହିଲେ, ତୁମେ ଏଥର ଚାଲିଯାଅ। ନା ଯିବି ଯେ, କିନ୍ତୁ ସେ ବୃନ୍ଦାବନ ସାହୁ ଦୋକାନର ଯେଉଁ ରୁଟି ଡାଲମା, ତା ମୋହ ମୁଁ ଛାଡ଼ି ପାରୁନି। ମଣିଷ ଏଭଳି ଏକ ଜୀବ, ସେ ତା ଜୀବିତାବସ୍ଥାରେ ଯେଉଁ ମୋହମାୟାରେ ପଡ଼ିଥାଏ, ମୃତ୍ୟୁ ପରେ ମଧ୍ୟ ଅନେକ ପ୍ରେତାତ୍ମା ସେ ମୋହମାୟାରୁ ମୁକ୍ତ ହୋଇପାରିନଥାନ୍ତି। ତେଣୁ ସେଇ ମୋହମାୟାର ସ୍ୱାଦକୁ ପୁଣି ଥରେ ଅନୁଭବ କରିବା ପାଇଁ ସେମାନେ ସ୍ଥୂଳ ଶରୀରରେ ଥିବା ଅନେକ ବ୍ୟକ୍ତି ବିଶେଷଙ୍କ ଶରୀର ଭିତରକୁ ପଶି ଆସିଥାନ୍ତି। ପ୍ରମୋଦ ମହାନ୍ତିଙ୍କର ବାପା ଥିଲେ ସେଇଥିରୁ ଜଣେ। ତେଣୁ ରୁଟି ଡାଲମା ଖାଇସାରିଲା ପରେ ପ୍ରମୋଦ କହିଲେ, ବାପା ତୁମେ ତ ରୁଟି ଡାଲମା ଖାଇଲ, ଆଉ ଆସିବନି? ସେ କହିଲେ, ନାଇଁ ମୁଁ ଆସିବିନି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସେକେଣ୍ଡ ଅଧ୍ୟାୟରେ ଦ୍ୱିତୀୟ ଭାଗରେ କହିଛି, ସେ ତାଙ୍କ କଥା ରଖିନଥିଲେ। ପୁଣି ଦ୍ୱିତୀୟ ଥର ପାଇଁ ମଧ୍ୟ ସେଇ ପ୍ରମୋଦ ବାବୁଙ୍କ ସ୍ତ୍ରୀଙ୍କ ଶରୀର ଭିତରେ ତାଙ୍କ ବାପା ପୁଣି ଥରେ ପଶି ଆସିଥିଲେ। ଯେଉଁ ଆସିଥିଲେ, ପ୍ରମୋଦ କହିଲେ, ତୁମେ ତ କହିଥିଲ ଆଉ ଆସିବନି ବୋଲି, ପୁଣି କାହିଁ ଆସିଲ? ନା ମୋର ଟିକେ ରୁଟି ମାଂସ ତରକାରୀ ଖାଇବାକୁ ଇଚ୍ଛା ହେଉଛି। ନା ପୁଣି ରୁଟି ମାଂସ ତରକାରୀ? ନା ହଁ। ନା ରୁଟି ମାଂସ ତରକାରୀ ଖାଇଲେ ଆଉ ତ ଆସିବନି? ନା ଆଉ ତ ଆସିବିନି। ତେଣୁ ପ୍ରମୋଦ ବାବୁ ଆଣି ତାଙ୍କୁ ରୁଟି ମାଂସ ତରକାରୀ ଦେଇଥିଲେ। ରୁଟି ମାଂସ ତରକାରୀ ଖାଇସାରିଲା ପରେ ପ୍ରମୋଦ ବାବୁ କହିଥିଲେ, ବାପା ମୋତେ ତୁମେ କଥା ଦିଅ ଆଉ ଆସିବନି, କାରଣ ମୁଁ ଚାହୁଁନି, ମୋ ସ୍ତ୍ରୀ ବି ଚାହୁଁନି। ସ୍ତ୍ରୀ ଅବଶ୍ୟ ଜାଣିପାରୁନଥିଲେ ତାଙ୍କ ଦେହ ଭିତରକୁ କେତେବେଳେ ମୃତାତ୍ମାଟା ଆସିଲା ଚାଲିଗଲା। କାରଣ ମୃତାତ୍ମାଟା ଚାଲିଗଲା ପରେ ସ୍ଥୂଳ ଶରୀର ଟିକେ ନିସ୍ତେଜ ହେଇଯାଏ। ତାଙ୍କ ବାପା କହିଲେ, ଠିକ ଅଛି, ମୁଁ ତୋତେ କଥା ଦଉଛି ଆଉ ଆସିବିନି, କିନ୍ତୁ ଗୋଟେ କାମ କରିବୁ। ନା କ'ଣ? ନା ତୁ ଭୀମପାତ୍ର ଗୋବିନ୍ଦ ପାତ୍ର ଦୋକାନରୁ ଗୋଟେ ନୂଆ ଧୋତି ଆଣିବୁ, କାଲି ଗୋଟେ ବ୍ରାହ୍ମଣକୁ ପେଟ ପୁରା ଖାଇବାକୁ ଦେବୁ, ନୂଆ ଧୋତିଟା ଦେବୁ, ଦକ୍ଷିଣା ଦେବୁ, ତାକୁ ବିଦା କରିବୁ, ତାହେଲେ ମୁଁ ଖୁସି ହେବି, ମୁଁ ଆଉ ବିଲକୁଲ ତୋ ସ୍ତ୍ରୀ ଶରୀରକୁ ଆସିବିନି କି ତୋତେ, ତୁ ତ ମୋତେ ଆସିବାଟା ଭଲ ପାଉନୁ, ତୁ ମୋର ପୁଅ ଥିଲୁ, ତେଣୁ ମୁଁ ଆଉ ଆସିବିନି। ପ୍ରମୋଦ କହିଲେ, ଠିକ ଅଛି। ଏଇଠି ଥିଲା ମୋର ଦ୍ୱିତୀୟ ଭାଗ, ଏଇଟା ତୃତୀୟ ଓ ଶେଷ ଭାଗ। କ'ଣ ହେଲା? ପ୍ରମୋଦଙ୍କ ବାପା କଥା ଦେଇକି ମଧ୍ୟ ତୃତୀୟ ଥର ପାଇଁ ତାଙ୍କ ସ୍ତ୍ରୀଙ୍କ ଶରୀର ଭିତରେ ପଶି ଆସିଛନ୍ତି। କାହିଁକି? ନା ତାଙ୍କ ବାପା ଯେଉଁ କହିଥିଲେ, ଭୀମପାତ୍ର ଗୋବିନ୍ଦ ପାତ୍ର ଦୋକାନରୁ ନୂଆ ଧୋତିଟା ଆଣି ବ୍ରାହ୍ମଣକୁ ତୁ ଦବୁ, ପେଟ ପୁରା ଖୁଆଇବୁ। ପ୍ରମୋଦ ବାବୁ ଯାଇ ସେଇଦିନ ଭୀମପାତ୍ର ଗୋବିନ୍ଦ ପାତ୍ର ଦୋକାନରୁ ଗୋଟେ ନୂଆ ଧୋତିଟେ କିଣି ଆଣି ରଖିଥିଲେ। ବ୍ରାହ୍ମଣକୁ ଡାକିବେ, ତାର ଦିନ ଖାଇବାକୁ ଦେବେ। ଯେଉଁଦିନ ଏ ଧୋତିଟି କିଣି ଆଣି ପ୍ରମୋଦ ବାବୁ ରଖିଛନ୍ତି, ଠିକ୍ ସେଇଦିନ ସନ୍ଧ୍ୟାବେଳେ ପ୍ରମୋଦ ବାବୁଙ୍କ ବାପା ତାଙ୍କ କଥା ଭାଙ୍ଗି ପୁଣି ଥରେ ତାଙ୍କ ସ୍ତ୍ରୀଙ୍କ ଶରୀର ଭିତରେ ପ୍ରବେଶ କରି ଆସିଲେ। କହିଲେ, ଆରେ ପ୍ରମୋଦ ଶୁଣ ଶୁଣ। ପ୍ରମୋଦ ଜେନ୍ୟୁଇନଲି ପ୍ରକୃତରେ ବିରକ୍ତି ହେଇଗଲେ। କହିଲେ, ବାପା ତମେ ଦି ଥର ଆସିଲ, ଥରେ ରୁଟି ଡାଲମା ଖାଇଲ ଗଲ, କହିଲ ଆଉ ଆସିବିନି, ପୁଣି ଆସିଲ, କହିଲ ମୁଁ ରୁଟି ମାଂସ ତରକାରୀ ଖାଇବି, ଦେଲି, କହିଲ ଆଉ ଆଦୌ ଆସିବିନି, ଖାଲି ଧୋତିଟେ କିଣି ଆଣି ବ୍ରାହ୍ମଣକୁ ଦେବି, ପେଟ ପୁରା ଖୁଆଇବି। ମୁଁ ତ ଧୋତି କିଣି ଆଣିଛି, କାଲି ତ ତାକୁ ବ୍ରାହ୍ମଣକୁ ଡାକି ଖାଇବାକୁ ଦେବି, ତମେ ତ କହିଥିଲ ଆଉ ଆସିବନି, ତମ କଥା ଅନୁସାରେ ମୁଁ ଧୋତି ଆଣିଛି, ପୁଣି କାହିଁ ଆଜି ଆସିଲ? ତାଙ୍କ ବାପା କହିଲେ, ତାଙ୍କ ସ୍ତ୍ରୀଙ୍କ ଶରୀର ଭିତରେ ତାଙ୍କ ଯେଉଁ ଆତ୍ମା ଆସିଛି ପ୍ରେତାତ୍ମା, ସେ କହିଲା, ମୁଁ କାହିଁ ଆସିଲି ଜାଣିଛୁ? ତୁ ଗୋଟେ ଭୁଲ କରିଛୁ। ମୁଁ କ'ଣ ଭୁଲ କଲି? ନା ତୁ ଯେଉଁ ଧୋତିଟା ଆଣିଛୁ ଭୀମପତ୍ର ଗୋବିନ୍ଦ ଦୋକାନରୁ, ସେଇଟା ନୂଆ ଧୋତି ନୁହଁ, ସେ ଧୋତିଟା ଆଗରୁ ବ୍ୟବହାର ହୋଇଛି। ଏକାମା ହେଲେ। ଏଇଠି ଟିକେ ପଜ ରଖି କହୁଛି, ପ୍ରକୃତରେ ତାଙ୍କ ବାପାଙ୍କର ଆତ୍ମା ସ୍ତ୍ରୀ ଶରୀରରେ ଅଛି। ପ୍ରମୋଦ ବାବୁ ଯାଇଛନ୍ତି ଭୀମପତ୍ର ଗୋବିନ୍ଦପତ୍ର ଦୋକାନକୁ। କହିଲେ, ଆଚ୍ଛା, ଇଏ ଧୋତିଟା କ'ଣ ନୂଆ ଧୋତି ନୁହଁ ନା? କାହିଁକି, ଆପଣଙ୍କୁ ନୂଆ ଧୋତି ଦେଲା ନା? ନା ନା, ଏଇଟା ନୂଆ ଧୋତି। କାରଣ ପ୍ରମୋଦ ବାବୁ ଜାଣିଛନ୍ତି ତାଙ୍କ ବାପା କହୁଛନ୍ତି ଏଇଟା ନୂଆ ଧୋତି ନୁହଁ ନା। କାହିଁକି ନା, ଏଇଟା ନୂଆ ଧୋତି ନୁହଁ ତ ମୁଁ କହୁଛି। ଆଉ ସେଥିରୁ ସେ ଯେଉଁ ଭୀମପାତ୍ର ଗୋବିନ୍ଦ ପାତ୍ର ଯିଏ ସେଲ୍ସମ୍ୟାନ୍, ସେ ସ୍ୱୀକାର କରୁଛି, ନାଇଁ ବାପା, ଏଇଟା ନୂଆ ଧୋତି। କାଲି ଜଣେ, ମାନେ 2-3 ଦିନ ତଳେ ଜଣେ ଭଦ୍ରଲୋକ ଏଇଟା କିଣିକି ନେଇଥିଲେ, କିନ୍ତୁ ତାଙ୍କର ସେ ଧୋତିର କ୍ୱାଲିଟିଟା ମନକୁ ପାଇଲାନି, ସେ ଆଣିକି ଏଇଟା ଫେରେଇ ଦେଇଥିଲେ ଏବଂ ଆଉ ଗୋଟେ ଧୋତି ନେଇଥିଲେ। ହୁଏତ ଘରେ ସେ ଖୋଲିକି ଟିକେ ପିନ୍ଧି ପକେଇଥିବେ କି ଦେହରେ ଚାଦରଟେ ପକେଇ ଦେଇଥିବେ, ଟିକେ ବ୍ୟବହାର କରିଥିବେ, ପୁଣି ଭଙ୍ଗା ଭଙ୍ଗି ଆଣି ଫେରି ଦେଇଛନ୍ତି, ସେଇଟା ଆମେ କହିପାରିବୁନି। ପ୍ରମୋଦ କହିଲେ, ନା, ତା ତ ସେ ଧୋତିଟା ନେଇକି ଫେରେଇଛନ୍ତି, ମାନେ ସିଏ ଟିକେ ପିନ୍ଧନ୍ତୁ କି ଖୋଲିକି ଦେହରେ ପକାନ୍ତୁ, ଏଇଟା ବ୍ୟବହାର ହେଇଯାଇଛି ଏଇଟା। ସେତିକିବେଳେ ପ୍ରମୋଦ ବାବୁଙ୍କର ଚେତନା ଆସିଲା ଯେ ତାଙ୍କ ବାପା ମରିଯାଇଥିଲେ ମଧ୍ୟ କେମିତି ଠିକ କଥାଟା ଜାଣିପାରିଲେ। ଏଠି କହିବାର କଥା ହେଲା, ସ୍ଥୂଳ ଶରୀର ଭିତରେ ଆତ୍ମା ପିଞ୍ଜରାବଦ୍ଧ ହୋଇ ରହିଥାଏ। ସ୍ଥୂଳ ଶରୀର ଭିତରେ ଯେତେବେଳେ ଆତ୍ମା ରହିଥାଏ, ସିଏ ଏ ଶରୀର ଦ୍ୱାରା ପରିଚାଳିତ ଏବଂ ତାରି ପିଞ୍ଜରା ଭିତରେ ସେ ପଡ଼ିକି ରହିଥାଏ। ତାର ନିଜସ୍ୱ କିଛି କରାମତି ନଥାଏ କି ନିଜସ୍ୱ ଗୁଣଧର୍ମ ସେ ଦେଖେଇ ପାରେନି। ତାର କାମ ହେଲା କେବଳ ଏ ଜଡ଼ ଶରୀରଟାକୁ ଜୀବିତାବସ୍ଥାରେ ରଖିବା। କିନ୍ତୁ ଥରେ ଏଇ ଜଡ଼ ଶରୀରରୁ ସେ ଆତ୍ମାଟା ଚାଲିଗଲା ପରେ ସେ ସୂକ୍ଷ୍ମ ଜଗତକୁ ଚାଲିଯାଏ ଏବଂ ସୂକ୍ଷ୍ମ ଜଗତରେ ଯେଉଁ ଆତ୍ମାମାନେ ଥାଆନ୍ତି, ସେମାନେ ଅତ୍ୟନ୍ତ କ୍ଷମତାଶାଳୀ କହିପାରିବାନି, ସମସ୍ତ ଗୁଣଧର୍ମର ସେମାନେ ଅଧିକାରୀ। ଥରେ ଏଇ ଆତ୍ମା ସୂକ୍ଷ୍ମ ଜଗତକୁ ଚାଲିଗଲା ପରେ ସୂକ୍ଷ୍ମ ଶରୀର, ଆମର ସ୍ଥୂଳ ଶରୀରର ଗୋଟେ ସୀମା ଅଛି, ଆମେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଯାଏ କାମ କରିପାରିବା, କିନ୍ତୁ ସୂକ୍ଷ୍ମ ଶରୀର ସେ ଯୁଆଡ଼େ ଚାହିଁବ ସେଠିକି ଯାଇପାରିବ, ଯାହା ବୋଲି ତାହା ଦେଖିପାରିବ, ଆଗତ ଭବିଷ୍ୟତ କଥା ଜାଣିପାରିବ। ମାନେ ସିଏ ସୂକ୍ଷ୍ମ ଜଗତର ଆତ୍ମା ଏମିତି ମୁଣ୍ଡା ଶବ୍ଦରେ କହିଲେ ଈଶ୍ୱରଙ୍କ ସହିତ ସମାନ, କାରଣ ଆତ୍ମାଟା ପରମାତ୍ମାଙ୍କ ସହିତ ମିଶିଯାଏ। ସୂକ୍ଷ୍ମ ଜଗତରେ ଥିବା ସୂକ୍ଷ୍ମ ଶରୀର ମାନେ ସବୁ ପ୍ରକାର ଯେଉଁଟା ଆମ ପାଇଁ ଅଲୌକିକତା, ସେ ସମସ୍ତ ଅଲୌକିକ ଗୁଣର ସେମାନେ ଅଧିକାରୀ ହେଇଥାନ୍ତି। ତେଣୁ ଯେହେତୁ ପ୍ରମୋଦ ବାବୁଙ୍କ ବାପା ମରିଯାଇଛନ୍ତି, ସେ ଜାଣିପାରିଲେ ଯେ ତାଙ୍କ ପୁଅ ପ୍ରମୋଦ ଗୋବିନ୍ଦ ପାତ୍ର ଭୀମପାତ୍ର ଗୋବିନ୍ଦ ପାତ୍ର ଦୋକାନରୁ ଯେଉଁ ଧୋତିଟା ଆଣିଛି, ସେ ଧୋତିଟା ଆଗରୁ କେହି ଗୋଟେ ବ୍ୟବହାର କରିଦେଇଛି ଏବଂ ସେଇଟା ମଧ୍ୟ ସତ୍ୟ ପ୍ରମାଣିତ ହେଲା। ବାସ୍, ଆଉ ଥରେ ଯାଇକି ପ୍ରମୋଦ ବାବୁ ନୂଆ ଧୋତିଟା ଆଣି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ବାପାଙ୍କୁ ଦେଖେଇଲେ। ତାଙ୍କ ବାପା କହିଲେ, ହଁ, ଏଇଟା ନୂଆ ଧୋତି। ନା, ତମେ ବର୍ତ୍ତମାନ ତ ସ୍ଥିର ନିଶ୍ଚିତ ହେଲା ଏଟା ନୂଆ ଧୋତି, ଏଥର ତମେ ଚାଲିଯାଅ। ନା, ଖାଲି ଟିକେ ବିଡ଼ି ଦେଲେ, ମୁଁ ଆଜି କିଛି ଖାଇବିନି, ବିଡ଼ିଟା ଟାଣି ଚାଲିଯିବି। ପ୍ରମୋଦ ବାବୁ ତାଙ୍କୁ ବିଡ଼ି ଦେଇଛନ୍ତି, ସେ ବିଡ଼ି ଟାଣି ସାରିଛନ୍ତି। ନା ବାପା, ମୁଁ କାଲି ବ୍ରାହ୍ମଣକୁ ଡାକିକି ଏ ନୂଆ ଧୋତି ଦେବି, ପେଟ ପୁରା ଖାଇବାକୁ ଦେବି, ଦକ୍ଷିଣା ଦେବି, କିନ୍ତୁ ଦୟାକରି ତମେ ଆଉ ଆସିବ ନାହିଁ। ବାପା କହିଲେ, ମୁଁ ଆସିବି ନାହିଁ, ତୋତେ ଜବାବ ଦେଉଛି, ଆ ପରେ ମୁଁ ଆଉ ଆସିବିନି, କିନ୍ତୁ ତୋତେ ଶେଷ ଥର ପାଇଁ ମୁଁ କହୁଛି, କାଲି ତ ବ୍ରାହ୍ମଣକୁ ଟିକେ ଖାଇବାକୁ ଦେବୁ, ତୋତେ କହୁଛି, କାଲି ତମ ଘର ଭିତରକୁ ଗୋଟେ ମୋଟା କାଳିଆ କୁକୁର ପଶି ଆସିବ ଏ ଅଗଣା ଭିତରକୁ, ତାକୁ ଜମା ତୁ କି ତୋ ସ୍ତ୍ରୀ ବାଡ଼େଇବନି। ମୁଁ କହିଦେଉଛି, ସେଇ କୁକୁର ଭିତରେ ମୁଁ ଆସିଥିବି, ସେ କୁକୁର ଶରୀର ଭିତରେ ମୁଁ ଆସିଥିବି। ଏନେ ଯେମିତି ତୋ ସ୍ତ୍ରୀ ଶରୀର ଭିତରେ ଆସିଛି, ସେମିତି କାଲି ଯେଉଁ କାଳିଆ କୁକୁରଟା, ମୋଟା ସୋଟା କାଳିଆ କୁକୁରଟା ତମ ପିଣ୍ଡାକୁ ଅଗଣା ଭିତରୁ ଚାଲି ଆସିବ, ତା ଭିତରେ ମୁଁ ଆସିଥିବି। ବ୍ରାହ୍ମଣକୁ ପେଟ ପୁରା ଖାଇବାକୁ ଦେବୁ, ଧୋତି ଦେବୁ, ତାକୁ ବିଦା କରିବୁ। ମତେ ବି ସେମିତି, ମାନେ ମତେ ମାନେ ସେ କାଳିଆ କୁକୁରକୁ ପେଟ ପୁରା ଖାଇବାକୁ ଦେବୁ, ବାଡ଼ାବାଡ଼ି କରିବୁନି। ମୁଁ ପେଟ ପୁରା ଖାଇସାରିଲା ପରେ ମୁଁ ଚାଲିଯିବି, ମାନେ ସେ କୁକୁରଟା ଚାଲିଯିବ। ତୋତେ କଥା ଦେଉଛି, ତାପରେ ମୁଁ ଆଉ ଆଦୌ ଆସିବିନି। ଏହା କହିକି ସେ ପ୍ରମୋଦଙ୍କ ସ୍ତ୍ରୀଙ୍କ ଦେହ ଭିତରୁ ପୁଣି ଚାଲିଗଲେ। ପ୍ରମୋଦଙ୍କ ସ୍ତ୍ରୀ ପୁଣି ଚେତାଶୂନ୍ୟ ହେଇକି ପଡ଼ିଗଲେ। ପ୍ରମୋଦ ତ ଚାହୁଁଛନ୍ତି ତାଙ୍କ ବାପା ଆଉ ନ ଆସନ୍ତୁ, ଯାହା ହେଲେ ମରିଗଲା ପରେ କେହି ଆସୁ ଏଇଟା କେହି ଚାହାନ୍ତିନି। ତାର ଦିନ ପ୍ରମୋଦ ବାବୁ ଗୋଟେ ବ୍ରାହ୍ମଣକୁ ଡାକିକି ଘରେ ବସେଇ ପେଟ ପୁରା ଖାଇବାକୁ ଦେଇଛନ୍ତି, ଧୋତି ଦେଇଛନ୍ତି, ଦକ୍ଷିଣା ଦେଇ ତାକୁ ବିଦା କରିଛନ୍ତି। ବ୍ରାହ୍ମଣଟି ଚାଲିଗଲା ପରେ ସତକୁ ସତ ଦେଖାଗଲା, ଆପଣଙ୍କୁ ଗୋଟେ ଅବିଶ୍ୱାସ ଲାଗିପାରେ, ଏ ମୃତ୍ୟୁ ପର ଜୀବନଟା କ'ଣ ତାହେଲେ? ଗୋଟେ କାଳିଆ କୁକୁରଟା ପ୍ରମୋଦଙ୍କ ଘର ଭିତରକୁ ପଶି ଆସିଲା। ପ୍ରମୋଦଙ୍କୁ ଆଗୁଆ କହିଛି ସେ କୁକୁରକୁ ବାଡ଼େଇବନି, ତାଙ୍କ ସ୍ତ୍ରୀ କହିଲେ, ନାଇଁ, ବାପା ଆସିଛନ୍ତି। ସେ କାଳିଆ କୁକୁରଟିକୁ ସେ ବ୍ରାହ୍ମଣକୁ ଯେଉଁ ସମ୍ମାନରେ ଖାଇବାକୁ ଦିଆଯାଇଥିଲା, ଅବିକଳ ସେଇ ସମ୍ମାନରେ ସେ କାଳିଆ କୁକୁରଟିକି ପେଟ ପୁରା ଖାଇବାକୁ ଦିଆଗଲା। କାଳିଆ କୁକୁରଟି ଖାଇଲା, ଲାଙ୍ଗୁଡ଼ ହଲେଇଲା, ମାନେ କୃତଜ୍ଞତା ଜଣେଇଦେଲା ତାଙ୍କ ପୁଅ ପ୍ରତି ଏବଂ କାଳିଆ କୁକୁରଟି ଯେଉଁ ପଟୁ ଆସିଥିଲା ଦାଣ୍ଡ ପଟେ ସେଇପଟେ ଚାଲିଗଲା। କହି ରଖେ, ଏହା ପରେ ଆଉ ଜୀବନରେ ପ୍ରମୋଦଙ୍କ ବାପା ଆଦୌ ତାଙ୍କ ସ୍ତ୍ରୀଙ୍କ ଦେହ ଭିତରେ ଆସିନାହାନ୍ତି। এই ଘଟଣାଟି ଘଟିଥିଲା 1976 ମସିହାରେ ଏଇ ପୁରୀ ସହରରେ। ଯେଉଁ ପ୍ରମୋଦ ମହାନ୍ତି ଆମ ସ୍କୁଲର ହେଡ଼କ୍ଲର୍କ ଥିଲେ, ତାଙ୍କରି ଜୀବନର ଘଟଣା, ଯାହା ପୁରୀ ସହରର ସେ ସମୟର ଲୋକ ଯେଉଁମାନେ ଜୀବିତ ଅଛନ୍ତି, ପ୍ରାୟ ଅଧିକାଂଶ ଲୋକ ଏଇଟା ଜାଣନ୍ତି। ତେଣୁ ଏଠି ଏନେ ପ୍ରଶ୍ନ ଉଠେ, ତାହେଲେ ମଣିଷ ମରିଗଲା ପରେ ପ୍ରକୃତରେ ଯାଏ କୁଆଡ଼େ? ଆଉ ଯଦି ମଣିଷ ମରିଗଲା ପରେ ପୁଣି ଥରେ ପୁନର୍ଜନ୍ମ ନେଉଛି, ତାହେଲେ ଏ ଆତ୍ମା ଫେରେ ଆସୁଛି କୁଆଡ଼ୁ? ଯଦି ଆଉଥରେ ପୁନର୍ଜନ୍ମ ନେଲା, ଏ ଆତ୍ମା ଫେରେ ରହିଲା କ'ଣ? ତାର ତ ଯେଉଁ ଆତ୍ମାଟା ଫେରୁଛି, ସିଏ କ'ଣ ପୁନର୍ଜନ୍ମ ନେଇନାହିଁ? ଇଏ ଏକ ଜଟିଳ ପ୍ରଶ୍ନ। ଏ ଭିଡ଼ିଓରେ ଯେହେତୁ ଆମେ ମୃତ୍ୟୁକୁ ନେଇକି ବିଶ୍ଳେଷଣ କରୁନାହେଁ, ମୁଁ ସେ କଥା କହୁନାହିଁ। ସେ ହେଉଛି ଏକ ମୃତ୍ୟୁ ଦର୍ଶନର କଥା। ଆପଣଙ୍କୁ ଶୁଣିଲେ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି, ତେଣୁ ଆପଣଙ୍କୁ ଜମା ମୁଁ ବୋର୍ କରିବାକୁ ଚାହୁଁନାହିଁ। କିନ୍ତୁ ଏହା ଥିଲା ପ୍ରମୋଦ ମହାନ୍ତିଙ୍କ ଜୀବନରେ ଘଟିଥିବା ଏକ ସତ୍ୟ ଘଟଣା, ଯାହା ଅବିଶ୍ୱାସ ମନେ ହେଉଥିଲେ ମଧ୍ୟ ସତ୍ୟ। ଆମେ କେବଳ ଏତିକି ଆତ୍ମସନ୍ତୋଷ ପାଇବା, ଆମେ ମରିଗଲା ପରେ ମଧ୍ୟ ଆତ୍ମାର ଅବସ୍ଥିତି ଥାଏ। ସେଇ ସକାଶେ ବୋଧ ହୁଏ, ମୁଁ ତ ଶାସ୍ତ୍ରଜ୍ଞ ନୁହେଁ, ପ୍ରତିବର୍ଷ ଶ୍ରାଦ୍ଧ ପାଳନ କରାଯାଏ, ମୃତାତ୍ମାମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ରୋଷେଇ କରି ନୂଆ ହାଣ୍ଡିରେ ମଧ୍ୟ ସେମାନଙ୍କୁ ଦିଆଯାଏ। ଆଗେ ମୁଁ ଭାବୁଥିଲି ଏଗୁଡ଼ା ଗୁଲି, ସେ ତ ମରିଗଲାଣି, ସେ କ'ଣ ସତରେ ଖାଉଛି? କିନ୍ତୁ ସେମାନେ ସୂକ୍ଷ୍ମ ଶରୀରରେ ରହିଥିଲେ ମଧ୍ୟ ସେ ଆମେ ଦେଇଥିବା ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଆଉ କେତେବେଳେ ଏଇ ମୃତ୍ୟୁ ଉପରେ କଥା କହିଲା ବେଳେ କେମିତି ସୂକ୍ଷ୍ମ ଶରୀର ଏ ସ୍ଥୂଳ ଶରୀରରେ ଦିଆଯାଇଥିବା ଖାଦ୍ୟକୁ ଗ୍ରହଣ କରିଥାଏ, ସେ ବିଷୟରେ ଭଲ ରୂପେ ବୁଝେଇଦେବି। ଏଇ ତୃତୀୟ ଭାଗ ସହ ମୃତାତ୍ମା ଆସିକି ରୁଟି ଡାଲମା ଖାଇଲା, ମୃତାତ୍ମା ଆସି ରୁଟି ମାଂସ ତରକାରୀ ଖାଇଲା, ମୃତାତ୍ମା କୁକୁର ଭିତରେ ଆସି ପେଟ ପୁରା ଖାଇ ସବୁଦିନ ପାଇଁ ଚାଲିଗଲା, ଆଉ ଜୀବନରେ ଆସିଲା ନାହିଁ। ଏ ଭାଗଟି ଶେଷ ହେଲା। ଏଇ ତିନିଟି ଯାକ ଭାଗ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୃତ୍ୟୁ ପରର ଜୀବନ ଉପରେ ଯଦି ପ୍ରକୃତରେ ଆପଣମାନଙ୍କର ଆଗ୍ରହ ଥାଏ, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆଗକୁ ମୋର ସୀମିତ ଜ୍ଞାନରେ ମୃତ୍ୟୁ ସମ୍ପର୍କରେ ମୁଁ ଯେତିକି ଯାହା ଜାଣିଛି ବା ମୋର ବ୍ୟକ୍ତିଗତ ଜୀବନରେ ମୃତାତ୍ମାଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେ ବିଷୟରେ ଅଧିକରୁ ଅଧିକ କହିବି। ରହିଲି, ଏହା ପରବର୍ତ୍ତୀ ସମୟରେ ଆଉ ଗୋଟେ ସେମିତି ଜଗନ୍ନାଥଙ୍କୁ ନେଇ ଏକ ଅବିଶ୍ୱାସନୀୟ ଅଲୌକିକ ଘଟଣାର କଥା କହିବି। କହିଛି ବାରମ୍ବାର, ମୋତେ କମେଣ୍ଟରେ ସବୁ ଜଣାଇବେ। ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର।